ଦୁନିଆରେ ନେଇତି କେତେ କେତେ ଲୋକ ମରନ୍ତି ତାର ହିସାବ କିଏ ବା ରଖେ। କିନ୍ତୁ ଏମିତି କିଛି ଲୋକ ବି ଥାଆନ୍ତି ଯେଉଁମାନଙ୍କର ମରିବାର ବହୁତ ବର୍ଷ ପରେ ମଧ୍ୟ ଲୋକେ ତାଙ୍କୁ ମନେ ପକାନ୍ତି, ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ସେହି ଲୋକମାନଙ୍କୁ ଆମେ କହିଥାଉ ବଡ଼ ଲୋକ। ସେହିପରି ବଡ଼ ଲୋକଙ୍କର ଜୀବନ ଗାଥାକୁ ନେଇ ଆରମ୍ଭ ହେଉଛି ବଡ଼ ଲୋକଙ୍କ ଜୀବନ କଥା। ଏହି ପର୍ଯ୍ୟାୟରେ ପ୍ରଥମେ ଆମେ ଆଲୋଚନା କରୁଛେ ବଡ଼ ଲୋକ ସଚ୍ଚିଦାନନ୍ଦ ରାଉତରାୟଙ୍କ ଜୀବନୀ। ଆଧୁନିକ ଓଡ଼ିଆ କବିତାର ମହାକବି ସଚ୍ଚିଦାନନ୍ଦ ରାଉତରାୟ ସାଧାରଣ ମଣିଷର ସଭାକବି ଥିଲେ। 1913 ମସିହା ମଇ ମାସ 13 ତାରିଖ ଖୋର୍ଦ୍ଧା ସହରଠୁ ଅଧମାଇଲ ଦୂର ଗୁରୁଜଙ୍ଗ ଗ୍ରାମରେ କବିଙ୍କର ହୁଏ ଧରାବତରଣ। ଗୋଟିଏ ମା ବାପାଙ୍କର ପୁତ୍ର ହୋଇ ସେ ଜନ୍ମ ହୋଇଥିଲେ ସିନା, କିନ୍ତୁ ଜନ୍ମ ହେବା ପରେ ପରେ ହିଁ ଅପୁତ୍ରିକ ବଡ଼ ବାପା ଓ ବଡ଼ ମାଆଙ୍କ କୋଳ ପୂର୍ଣ୍ଣ କରିଦେଇଥିଲେ। ସତେକି ସେ ସାରା ଜଗତରେ ପ୍ରସାରିତ ହେବାକୁ ହିଁ ଜନ୍ମ ହୋଇଥିଲେ, ଆଉ ଏହା ହିଁ ଯେ ପରିଥିଲା ସେହି ଘଟଣାଟିର ଅର୍ଥପୂର୍ଣ୍ଣ ସଙ୍କେତ। ଦେୱାନ ବଂଶର ପ୍ରଥମ ପୁତ୍ର ଭାବରେ ସଚ୍ଚି ରାଉତରାୟଙ୍କ ପ୍ରତି ଅଜାଡ଼ି ହୋଇ ପଡ଼ିଥିଲା ସ୍ନେହ ମମତାର ଉଚ୍ଛଳ ଝରଣା। ସମସ୍ତେ ଆଦରରେ ଡାକୁଥିଲେ ତାଙ୍କୁ ବୁଢ଼ା ବୋଲି। କବିଙ୍କ ଜେଜେବାପା ମଧୁସୂଦନ ରାଉତରାୟ ଓଡ଼ିଶାର ବୌଦ୍ଧ ଗଡ଼ଜାତର ଦେୱାନ ଥିଲେ। ସେହି ବଂଶରେ ପ୍ରଭାବିତ ହେଉଥିଲା ବୀରତ୍ୱର ରକ୍ତଧାର। କବିଙ୍କୁ ଜନ୍ମ ଦେଇଥିବା ମାତା ଥିଲେ ମୁକ୍ତା ଦେବୀ ଓ ପିତା ପ୍ରସନ୍ନ କୁମାର ରାଉତରାୟ। ଆଉ ଯିଏ ପୋଷ୍ୟପୁତ୍ର କରିଥିଲେ ସେ ହେଉଛନ୍ତି ବଡ଼ ବାପା ସଦାନନ୍ଦ ଓ ବଡ଼ ମା ହେମମାଳୀ। 1925 ମସିହାରେ ଖୋର୍ଦ୍ଧା ହାଇସ୍କୁଲରେ କବିଙ୍କର ନାମ ଲେଖା ହୁଏ। 1927-28 ବେଳକୁ ଲୁଚି ଲୁଚି ପ୍ରେମ କରିବା ପରେ ତାଙ୍କର କବିତା ପ୍ରୀତି ଦେଖାଦେଇଥିଲା। 1927 ମସିହାରେ କଟକ ଟ୍ରେଣ୍ଡିଂ କମ୍ପାନୀ ପ୍ରକାଶ କରୁଥିବା ପଞ୍ଚାମୃତ ନାମକ ଏକ ଶିଶୁ ପତ୍ରିକାରେ ତାଙ୍କର ପ୍ରଥମ କବିତା ଛାପା ଆକାରରେ ପ୍ରକାଶ ପାଇଥିଲା। ଖୋର୍ଦ୍ଧା ସ୍କୁଲରେ ଅଧ୍ୟୟନରତ ଥିବାବେଳେ ସ୍ୱାଧୀନତା ସଂଗ୍ରାମର ଶିଖା କବି ଚେତନାକୁ ସ୍ପର୍ଶ କରିଥିଲା। ହେଡ଼ମାଷ୍ଟରଙ୍କ କଡ଼ା ଆଦେଶ ସତ୍ତ୍ୱେ ସେ କଂଗ୍ରେସ ସଭାରେ ଯୋଗ ଦେବା ପାଇଁ ଅପୂର୍ବ ଉତ୍ତେଜନା ଲାଭ କରୁଥିଲେ। ପୂର୍ଣ୍ଣାଙ୍ଗ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଁ ସରଳା ଦେବୀଙ୍କ ସାନ ଭାଇ ଗୌରୀ କାନୁନଗୋଙ୍କ ସହ 1933 ମସିହାରେ ପୁରୀଠାରେ ଆୟୋଜନ କରିଥିଲେ ଉତ୍କଳ ଯୁବ ସମ୍ମିଳନୀ। ଖୋର୍ଦ୍ଧା ଅଞ୍ଚଳରେ କବିଙ୍କ ଜନ୍ମ, ତାଙ୍କ ଚେତନାରେ ଏ ଭୂମି ପ୍ରତି ଜନ୍ମ ନେଉଥିଲା ବିପୁଳ ଆକର୍ଷଣ। ରକ୍ତତୀର୍ଥ ବୀରମାଟିର ପ୍ରତ୍ୟେକଟି ଧୂଳିକଣାରେ ସେ ସନ୍ଧାନ କରୁଥିଲେ ବୀରତ୍ୱର ବୈଭବ, ଯାହାକି ତାଙ୍କର ସାହିତ୍ୟରେ ମଧ୍ୟ ପ୍ରତିଫଳିତ। କଲିକତାରେ IA ପଢ଼ିବା ବେଳେ ଗିରଫ ହୋଇ 2 ମାସ ଜେଲରେ କଟାଇଥିଲେ। କମ୍ୟୁନିଷ୍ଟ ଷଡ଼ଯନ୍ତ୍ର ମାମଲାରେ ତାଙ୍କର ଏଭଳି ଗିରଫଦାରୀ ପଢ଼ାପଢ଼ିରେ ବ୍ୟାଘାତ ସୃଷ୍ଟି କରିଥିଲା। ପରୀକ୍ଷା ଦିନରେ ହିଁ ଜାମିନରେ ଖଲାସ ହୋଇଥିଲେ। ତଥାପି IA ପରୀକ୍ଷାରେ 2ୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବାର ସୌଭାଗ୍ୟ ପାଇଥିଲେ। ତେବେ କଲିକତାର ତିକ୍ତ ଅନୁଭୂତି ହେତୁ ଆଉ ସେଠାରେ ପାଠ ପଢ଼ିବା ପାଇଁ ଅନୁମତି ମିଳିନଥିଲା। ସେ ପଢ଼ିଲେ ରେଭେନ୍ସା କଲେଜରେ BA କ୍ଲାସ୍ରେ। ଲେଖକ ଯେତେବେଳେ BA କ୍ଲାସ୍ର ଛାତ୍ର ଥିଲେ ନବକୃଷ୍ଣ ଚୌଧୁରୀଙ୍କ କାଠଯୋଡ଼ିକୂଳ ବାସଭବନ ସମ୍ମୁଖରେ ପ୍ରତିଦିନ ସନ୍ଧ୍ୟା ସଭାରେ ଯୋଗ ଦେଉଥିଲେ। ସେଠାକୁ ଆସୁଥାନ୍ତି ମାଳତୀ ଦେବୀ, ସାରଙ୍ଗଧର ଦାସ, ଭଗବତୀ ଚରଣ ପାଣିଗ୍ରାହୀ, ଅନନ୍ତ ପଟ୍ଟନାୟକ ପ୍ରମୁଖ ଚିନ୍ତାନାୟକମାନେ। କବି ସେତେବେଳେ କଂଗ୍ରେସ ସୋସିଆଲିଷ୍ଟିକ ଦଳର ସଭ୍ୟ ଓ କମ୍ୟୁନିଷ୍ଟ ପାର୍ଟି ସହ ମିଶି ନେତୃତ୍ୱ ନେଉଥାନ୍ତି। ପ୍ରଜା ଆନ୍ଦୋଳନ, ଛାତ୍ର ଆନ୍ଦୋଳନ, କୃଷକ ଆନ୍ଦୋଳନ ପରି ବିଭିନ୍ନ ଆନ୍ଦୋଳନରେ ମାର୍ ତୁ ଯେତେଗୁଲି କବିତାଟି ଢେଙ୍କାନାଳ ଆନ୍ଦୋଳନକୁ ସେହି ସମୟରେ ପ୍ରଦୀପ୍ତ କରିଦେଇଥିଲା। 1941 ମସିହାରେ
ରେଭେନ୍ସା କଲେଜ ଧର୍ମଘଟରେ କଟକ ଜେଲ୍ରେ ପ୍ରାୟ ଏକ ମାସ କାଳ ବନ୍ଦୀ ରହିଲେ ସେ। କବିଙ୍କ ରକ୍ତଶିଖା ଓ ଉଠଜାଗ ଭୋକି ବନ୍ଦୀରେ ବୈପ୍ଳବିକ ଚେତନାର ଉତ୍କୀର୍ଣ୍ଣ ହେତୁ ସରକାର ତାକୁ ବାଜ୍ୟାପ୍ତ କରିଦେଇଥିଲେ। ଛାତ୍ର ନାମକ ପତ୍ରିକା ପ୍ରକାଶ କରୁଥିବା ହେତୁ ତାଙ୍କୁ ଜୋରିମାନା ମଧ୍ୟ କରିବାକୁ ପଡ଼ିଥିଲା। କବିଙ୍କର ବିବାହ 1945 ମଇ 21 ହୋଇଥିଲା। ସେ ଯାହାଙ୍କୁ ବାହା ହୋଇଥିଲେ ତାଙ୍କର ନାଁ ଥିଲା ଭୂଦେବୀ। ଶଚି ରାଉତରାୟଙ୍କ ଜୀବନ ଥିଲା କର୍ମମୟ। ସେ ରାଜନୈତିକ କ୍ରିୟାକଳାପ ହେଉ ବା ସାହିତ୍ୟ ସାଧନା ହେଉ, ସର୍ବତ୍ର ସଚ୍ଚିଦାନନ୍ଦ ରାଉତରାୟଙ୍କ ସଚ୍ଚୋଟ ନିଷ୍ଠା ଖୁବ୍ ପ୍ରତିଫଳିତ। 21 ଅଗଷ୍ଟ 2004 ଏହି କବି ମହାପ୍ରୟାଣ ଲାଭ କରନ୍ତି। ତା ପୂର୍ବରୁ ଆମ ପାଇଁ ରଖିଯାଆନ୍ତି ସାହିତ୍ୟର ଅମୂଲ୍ୟ ସମ୍ପଦ। ତାଙ୍କ ସୃଷ୍ଟି ସମ୍ଭାର ଭିତରେ ରହିଛି କବିତା ଭିତରେ ତାଙ୍କର ଅଭିଯାନ 1938 ରଚିତ, ରକ୍ତଶିଖା 1939, ପଲ୍ଲୀଶ୍ରୀ 1941, ବାଜିରାଉତ 1943, ପାଣ୍ଡୁଲିପି 1947, ଅଭିଜ୍ଞାନ 1949, ଭାନୁମତୀର ଦେଶ 1949, ହସନ୍ତ 1950, ସ୍ୱାଗତ 1958, କବିତା 1962 ଓ ନୂତନ କବିତାର ଭୂମିକା 1962, ଚିରପ୍ରଦୀପ୍ତ 1969, ଏସିଆର ସ୍ୱପ୍ନ 1970, କବିତା 1969, ପ୍ରକାଶ ପାଇଥିଲା 1970, କବିତା 1971, 1972 ପ୍ରକାଶ ପାଇଥିଲା, କବିତା 1974 ପ୍ରକାଶ ପାଇଥିଲା 1975, କବିତା 1983 ପ୍ରକାଶ ପାଇଥିଲା ସେହି ବର୍ଷ, କବିତା 1985 ସେହି ବର୍ଷ ପ୍ରକାଶ ପାଇଥିଲା, କବିତା 1987 ପ୍ରକାଶ ପାଇଥିଲା ସେହି 1987, କବିତା 1990 ପ୍ରକାଶ ପାଇଥିଲା 1991, କବିତା 2003 ପ୍ରକାଶ ପାଇଥିଲା 2003। ସମାଲୋଚନା ପୁସ୍ତକ ଭିତରେ ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟରେ ମୂଲ୍ୟବୋଧ, କବିତା 1974 ପ୍ରାକଥନୀ, ଆଧୁନିକ ସାହିତ୍ୟର କେତେକ ଦିଗ, ପ୍ରବନ୍ଧ ପ୍ରାମାଣିକ, ଠିକ୍ ସେହିପରି ଆତ୍ମଜୀବନୀ ଓ ନାଟକ ଭିତରେ ରହିଛି ଉତ୍ତର କକ୍ଷ ପ୍ରଥମ ଭାଗ, ଉତ୍ତର କକ୍ଷ ଦ୍ୱିତୀୟ ଭାଗ, ଏଇଟା ତାଙ୍କର ଆତ୍ମଜୀବନୀ। ପୂର୍ଣ୍ଣିମା ହେଉଛି ତାଙ୍କର କାବ୍ୟ ନାଟିକା। ଗଳ୍ପ ଉପନ୍ୟାସରେ ସେ ଲେଖିଛନ୍ତି ମଶାଣିର ଫୁଲ 1945, ମାଟିର ତାଜ 1945, ଛାଇ 1950, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ 1984, ନୂତନ ଗଳ୍ପ 1990, ଚିତ୍ରଗ୍ରୀବ ଉପନ୍ୟାସ 1936। ଏହା ହେଉଛି ପ୍ରଥମ ନାରୀବିହୀନ ନାୟିକାବିହୀନ ଉପନ୍ୟାସ। ତେବେ ତାଙ୍କର ଅମାୟିକ ବ୍ୟକ୍ତିତ୍ୱ ଓ ଅସାଧାରଣ ସାଧନା ଯୋଗୁଁ ତାଙ୍କୁ ମିଳିଛି ଅସରନ୍ତି ସମ୍ମାନ ଓ ଶ୍ରଦ୍ଧା। ପୁରସ୍କାର ଓ ସମ୍ମାନ ଭିତରେ ସେ ଅନେକ ଗୁଡ଼ାଏ ପାଇଛନ୍ତି, କିନ୍ତୁ ସେ ଭିତରୁ ପଦ୍ମଶ୍ରୀ 1962, କେନ୍ଦ୍ର ସାହିତ୍ୟ ଏକାଡେମୀ 1963, ସୋଭିଏତଲ୍ୟାଣ୍ଡ ନେହେରୁ ଆୱାର୍ଡ଼, ଜ୍ଞାନପୀଠ ପୁରସ୍କାର 1986 ଅନ୍ୟତମ। ତେବେ ଇଏ ଥିଲା କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଜୀବନ ସମ୍ପର୍କିତ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା। ଏହିପରି ଭାବରେ ଆମେ ଆପଣଙ୍କୁ ଆଗାମୀ ଭିଡ଼ିଓମାନଙ୍କରେ ମଧ୍ୟ ଭେଟିଦେବୁ ଓଡ଼ିଶାର ବଡ଼ ଲୋକମାନଙ୍କର ଜୀବନଗାଥା, ବଡ଼ ଲୋକଙ୍କ ଜୀବନ କଥା। ରହୁଛୁ, ନମସ୍କାର।